କ୍ଲାଏଣ୍ଟ ମୋତେ ଯାହା କହିଛନ୍ତି ତାଙ୍କର ସେ 12 ବର୍ଷ ପୂର୍ବରୁ ତାଙ୍କର ସେ ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ। 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କୌଣସି ତାଙ୍କର ରିଲେସନସିପ୍ ଆଉ ନଥିଲା କି କୌଣସି କଣ୍ଟାକ୍ଟ ମଧ୍ୟ ନଥିଲା। 1 ବର୍ଷ ପୂର୍ବରୁ ସେ ପୁନର୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏବଂ ଭଏସ୍ ମେସେଜ୍ ମାଧ୍ୟମରେ ତାଙ୍କ ସାଙ୍ଗେ ତାଙ୍କର କଣ୍ଟାକ୍ଟ ନମ୍ବର ମାଗିଲେ ଏବଂ ଆପଣ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ କହିଲେ, ଯାହାର ସମସ୍ତ ପ୍ରକାର ଭଏସ୍ ମେସେଜ୍ ଆଜି ଏବେ ମଧ୍ୟ ଆମ ପାଖରେ ରହିଛି। ଏବଂ ପର ମୁହୂର୍ତ୍ତରେ ସିଏ ଯେହେତୁ ତାଙ୍କର ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ ଏବଂ ସେ ଜଣେ ମହିଳା ମଧ୍ୟ, ଇଏ ମଧ୍ୟ ତାଙ୍କ ସାଙ୍ଗେ ତାଙ୍କର ଫୋନ୍ ନମ୍ବର ଦେଲେ ଏବଂ ଯୋଗାଯୋଗରେ ରହିଲେ। ସେ ମଧ୍ୟ ତାଙ୍କ ଘର ସହିତ ଆସିକି ଘରକୁ ଯିବା ଆସିବା କହିଲେ। ଏଇ ଭିତରେ ବିଭିନ୍ନ ପ୍ରକାର ସେ ତାଙ୍କର ସୁବିଧା ଦେଖେଇ, ଯେହେତୁ ତାଙ୍କର ଭଲ ସମ୍ପର୍କ ଥିଲା, ସେ ତାଙ୍କଠୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହାଟା ହାର୍ଡ଼ କ୍ୟାସ୍ ଏବଂ ଆକାଉଣ୍ଟ ମଧ୍ୟରେ ଟ୍ରାନ୍ସଫର ମଧ୍ୟ ହେଇଛି, ତାହାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ଯେହେତୁ ବନସ୍ମିତା ପତି ଯିଏ ମୋର କ୍ଲାଏଣ୍ଟ, ସିଏ ତାଙ୍କର ଭାଇ ଟ୍ରେଡିଂ ବିଜନେସ୍ କରନ୍ତି, ଆକାଉଣ୍ଟ ମାଧ୍ୟମରେ ସେ ତାଙ୍କୁ 5,80,000 ଟଙ୍କା ଦେଇଥିଲେ ଆକାଉଣ୍ଟ ଟ୍ରେଡିଂରେ ଲଗାଇବା ପାଇଁ ଏବଂ ପ୍ରତି ମାସରେ ଯେଉଁ ଟ୍ରେଡିଂରୁ ଯେଉଁ ପଇସା ବାହାରେ ସେ ପଇସାକୁ ମଧ୍ୟ ତାଙ୍କୁ ଆକାଉଣ୍ଟ ମାଧ୍ୟମରେ ପଠାଯାଏ, ତାର ମଧ୍ୟ ପ୍ରମାଣ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ହଠାତ୍ ତାଙ୍କର କ'ଣ ହେଲା କେଜାଣି, ସେ 5,80,000 ଟଙ୍କା ତାଙ୍କୁ ଫେରାଇ ଦେବା ପାଇଁ କହିଲେ, ଟ୍ରେଡିଂ ବିଜନେସ୍ରୁ ୱିଡ୍ର କରିଦେବା ପାଇଁ। ଇଏ ସଙ୍ଗେ ସଙ୍ଗେ କହିଲେ ଯେ ଆମର ଯେଉଁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ନେଇଛନ୍ତି ତାକୁ କାଟିକି ମୁଁ ଆପଣଙ୍କୁ ପଇସା ଫେରାଇ ଦେବି। କିନ୍ତୁ ଇଏ ତାଙ୍କୁ ସେତେବେଳେ ମାନେ ବହୁତ ଥ୍ରେଟେନ୍ କଲେ ଯେ ନାଇଁ ମୋର ସେ ପଇସା ମୁଁ କିଛି ଜାଣିନି, ଏ କରିନି ସେ କରିନି, ଅନେକ କଥା, ଯଦିଓ ଆକାଉଣ୍ଟ ମାଧ୍ୟମରେ ସେ ଅନେକ ପଇସା ନେଇଛନ୍ତି କିନ୍ତୁ ସେଟାକୁ ତାଙ୍କୁ ଧମକ ଦେଲେ, ମାରିଦେବାର ଧମକ ଦେଲେ, ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ଯେହେତୁ ମାନେ ଇଏ ଆମର ଯେଉଁ ବନସ୍ମିତା ପତି ଜଣେ ଭଲ ଘରର ପ୍ରତିଷ୍ଠିତ ପରିବାରରେ ଜନ୍ମ ତାଙ୍କର ଏବଂ ଗୋଟେ ପ୍ରତିଷ୍ଠିତ ପରିବାରର ସେ ବୋହୂ, ତେଣୁ ସେ ଏଇ ଯେଉଁ କାଳେ ତାଙ୍କର ଯେଉଁ ସାମାଜିକ ସ୍ଥିତି ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ହେବ ଭାବି ଇମିଡ଼ିଏଟଲି ଯେଉଁ 5,80,000 ଟଙ୍କା ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର କଲେ ଏବଂ ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି, ଆକାଉଣ୍ଟ ମାଧ୍ୟମରେ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ସେ ପୁନର୍ବାର ଆଉ ଥରେ ତାଙ୍କୁ ପଇସା ମାଗିଲେ, ବ୍ଲାକମେଲିଂ କରିକି। ପଇସା ଯେତେବେଳେ ମାଗିଲେ, ଇଏ ବାଧ୍ୟ ହୋଇକରି 11/9/2023 ତାରିଖ ଦିନ ଇନ୍ଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଏବଂ ଇନ୍ଫୋସିଟି ଥାନା ତାଙ୍କୁ ଯେତେବେଳେ ଡକେଇଲା, ସେ ଯେତେବେଳେ ନଗଲେ, ଇନ୍ଫୋସିଟି ଥାନା ବାଧ୍ୟ ହୋଇ ତାଙ୍କୁ ପୋଲିସ ଭ୍ୟାନ୍ରେ ଉଠେଇକି ନେଇକରି ଆସିବା ପରେ ସେମାନେ ଏଠି ଥାନାରେ ଏକ ଲିଖିତ ଆକାରରେ ଲେଖିକି ଦେଇଦେଲେ ଯେ କୌଣସି ପ୍ରକାର ଭାବରେ ମୁଁ ଆଉ ତାଙ୍କୁ ଧମକ ଚମକ ଦେବି ନାହିଁ। ଯାହା ତାଙ୍କର ଲେଖିକି ସେ 2 ପେଜ୍ର ଏକ ଲେଖା ତା ମଧ୍ୟ ଆମ ପାଖରେ ଅଛି, ଇମ୍ପୋଜିଟ୍ ଥାନା ଲେଖିକି ଆସିଛନ୍ତି। ଏହାପରେ ତାର ଭେରି ନେକ୍ସଟ ଡେ ତାଙ୍କୁ କିଏ କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲା, ମାନେ ଗଡ୍ ନୋଜ୍, ଆମେ ଜାଣିନୁ, କିନ୍ତୁ 82 ନମ୍ବରରୁ ଗୋଟେ କ'ଣ ମେସେଜ୍ ତାଙ୍କୁ କିଏ ଦେଇଛନ୍ତି, ଯେଉଁଥିପାଇଁ ସେ ଅନଏବୁଲ୍ ତାଙ୍କ ନାଁରେ ଗୋଟେ FIR ଫାଇଲ୍ କଲେ। କେଉଁଠି? ଚନ୍ଦକା ଥାନାରେ ଗୋଟେ FIR ଫାଇଲ୍ କଲେ ଏବଂ FIR ଫାଇଲ୍ କରି ମିଡ଼ିଆକୁ ବ୍ୟବହାର କରି ସେମାନେ କ'ଣ କରିଛନ୍ତି ନା ତାଙ୍କର ଚରିତ୍ର ସଂହାର କରିଛନ୍ତି। ଯେଉଁ ଚରିତ୍ର ସଂହାର, ଯେଉଁଟାକି ମାନେ ସେ ଯେହେତୁ ଜଣେ ପ୍ରତିଷ୍ଠିତ ପରିବାର ଲୋକ ଏବଂ ଜଣେ ଲେଖିକା, ଏକଧାର ଜଣେ ଲେଖିକା, ଏକ କମ୍ ଏଜ୍ର ଜଣେ ଲେଖିକା, ସେ ବର୍ତ୍ତମାନ ଜଣେ ଦୁସ୍ତ ଭଳି ଜୀବନଯାପନ କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଗୁଡ଼ିକୁ ଦର୍ଶାଇ ଅନଏବୁଲ୍ ଏବଂ ଆମେ ମଧ୍ୟ ଖବର ପାଇଲୁ ଏଇସବୁ ଜିନିଷ, ଏଇ ଯେଉଁ ଜିନିଷଟା ଘଟିଲା ପରେ, ଯେଉଁ ମିଡ଼ିଆ ଯେତେବେଳେ ଏଇସବୁ ଜିନିଷ ଘଟିଲା, କେବଳ ବନସ୍ମିତା ପତି ନୁହନ୍ତି, ଅନେକ ଲୋକ ମଧ୍ୟ ଯେହେତୁ ମୌସୁମୀ ନାୟକଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛନ୍ତି ବୋଲି କିଛି ଲୋକଙ୍କର ଅଡ଼ିଓ କ୍ଲିପ୍ ମଧ୍ୟ ବନସ୍ମିତାଙ୍କ ପାଖରେ ଆସି ପହଞ୍ଚିଛି ଏବଂ ଯେଉଁଟାକି ଆପଣ ଦେଖିବେ, ଯଦି ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିବ ତାଙ୍କର ଆକାଉଣ୍ଟକୁ କେଉଁଠୁ ପଇସା ଆସୁଥିଲା, କ'ଣ ହେଉଥିଲା, ଯଦି ତାଙ୍କର ଆକାଉଣ୍ଟ ଗୁଡ଼ିକ ଚେକ୍ କରାଯାଏ, ମାନେ ଏ ଯେଉଁ ଆମର ଅନଏବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ପରେ, ତାର ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଯେଉଁ ହନି ଟ୍ରାପ୍ ମାମଲା ପଦାକୁ ଆସିବ। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲେନ୍ ହେଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହୁଏ। ଯେହେତୁ ଅନଏବୁଲ୍ ହାଇକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ, ତେଣୁ ନିଶ୍ଚିତ ଭାବରେ ଅନଏବୁଲ୍ ହାଇକୋର୍ଟ ଯେତେବେଳେ ଡାଇରେକ୍ସନ୍ ଦେବେ ପୋଲିସକୁ, DCP ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦେବେ, ଆଫ୍ଟର ଦ୍ୟାଟ୍ ନିଶ୍ଚିତ ଭାବରେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ନିଶ୍ଚିତ ଭାବରେ ମାନେ ଯେଉଁମାନେ ଆଦିରେ ଇନଭଲଭମେଣ୍ଟ ଅଛନ୍ତି ତାକୁ ନିଶ୍ଚିତ ଭାବରେ ବାହାର କରିବ। ଏଇଟା ବର୍ତ୍ତମାନ ସେ ଏକମାତ୍ର ମାନେ କେବଳ ସିଏ ନୁହନ୍ତି, ଯେଉଁ ପ୍ରକାର ଅଡ଼ିଓଟା ଭାଇରାଲ୍ ହେଉଛି ସେଟା କେବଳ ସେ ନୁହନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ, କଟକରେ, ମେନଲି ଭୁବନେଶ୍ୱରରେ, ମାନେ ଯେତେବେଳେ ଅର୍ଚ୍ଚନା ନାୟକଙ୍କ କେସ୍ ଧରା ହେଇଥିଲା, ଆମେ ବି ସେତେବେଳେ ମୁଁ ବି ଷ୍ଟେଟମେଣ୍ଟ ଦେଇଥିଲି। ଏଠି ବର୍ତ୍ତମାନ ପ୍ରାୟ ଆପଣ ଯଦି ଦେଖିବେ, ମାନେ ପ୍ରତି କଲୋନୀରେ ଜଣେ ଜଣେ ଅର୍ଚ୍ଚନା ନାୟକ ଅଛନ୍ତି, ପ୍ରତି ଜାଗାରେ ବର୍ତ୍ତମାନ ଜଣେ ଜଣେ ଏମିତି ଭାବରେ ବର୍ତ୍ତମାନ ହନି ଟ୍ରାପ୍ କରିକିରି, ଯେହେତୁ ଦେଖନ୍ତୁ 50 ଏମାନଙ୍କର ଟାର୍ଗେଟ୍ ହେଉଛି ସବୁ ୟଙ୍ଗ ପିଲା, ଅଦରୱାଇଜ୍ ଏଜେଡ୍ ଲୋକ।
एमाने टार्गेट करती से टार्गेट कलापर एमाने जो चोरमा केमती कांदिबा आखि मळी मळी कांदिला भलिया जेतेबेले एमाने तांकर हनी ट्राप रे फसी जाती अर्थात जेतेबेले तांकर जो जाल भितर फसी जाती फसी जिबा परे आउ सेटु बाहरी आसी पारती नहीं कहीं ना जदि से माने पुलिस रे कंप्लेन कले मला पुलिस रे कंप्लेन न कले भी मला कहीं गोटे सोशल प्रेस्टिजटा समस्त सेटा समस्त गोटे ध्यान दिए सोशल प्रेस्टिज से जो सोशल प्रेस्टिजटा को जगिकी लोक मैंने सब साइलेंट रोचे और लक्ष लक्ष टंका ब्लाकमेलिंग कहीं शिकार हो पैसा दौरान और जो मैंने दे पारना से माने अनेक जगह आत्महत्या आपण मैंने लोक मैंने जापर से लोकटा आत्महत्या कला कहीं पारिवारिक कलह बोली भाविकी लोक मैंने साइलेंट रहती कि प्रकृति वास्तव में यही प्रकार हनी ट्राप रे शिकार हो आत्महत्या कर पुलिस यहाँ गोटे भारी स्पर्शकतार घटना यहाँ को समुद्र मंथन हवा दरकार और जो पुलिस ये कंप्लेन पाँच से सिक्रेटली से इन्वेस्टिगेशन करी जो मैंने ये इनवॉल्वमेंट अच्छा से उचित दंड देवा दरकार निश्चित भाव में जस्टिस मिल जेहेतु यहाँ आमर सब प्रकार एविडेंस आम कोर्ट को दौचु जो प्रत्येक माने बाय बीट आम एविडेंस आम कोर्ट को देचु तो निश्चित भाव में आम जस्टिस पाइबू।